নাতি নাতি পরি খাই দব মোরি তুরানি নিয়া নিয়া খাই দিও খাই তোর প্রাণী মো এ এ হাসি দি দিয়া হাসি হাসি খাই দিও মো কমন নিয়া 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 খাই দিও খাই দিও খাই দিও খাই দিও তুই আ কর আ আ আ এনকে আ আ এন খাই দিও এন খা নিয়া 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 মো কথা মান না নিয়া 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 খা খা নিয়া খাই দিও সুন্না পিলাডি বলে খাই দিও নলে রজবন্ধু রাগি যাব হ্যাঁ আর রাগিলে কোন করিব জানিছ তো হ্যাঁ সব জানিছ ও জানিছ খাই দিও খাই দিও খাই দিও অসম্ভব নিহাতি অসম্ভব হ্যাঁ আচ্ছা রাস্তা আছে গোটে রাস্তা হ্যাঁ চান্স দেবি একটু যা কোন কোন রেতরানী তু বি জানিছু মু বি জানিছি আমার অধা ভাগর সরি যাইছি ହେ ରିତୁରାଣୀ ହାତ ଯୋଡ଼ୁଛି ଆମ ସେ ଅଧା ବାହାଘରକୁ ପୁରା କରିଦେ ବାସ୍ ଆଉ ଆଦିତ୍ୟ ସିଂହଦେଓ ସାଙ୍ଗରେ ଯେମିତି ସିମଲା ଯାଇଥିଲୁ ହନିମୁନ୍ କରିବା ପାଇଁ ସେମିତି ଏ ବ୍ରଜବନ୍ଧୁ ସାଙ୍ଗରେ ବି ଏ ହନିମୁନ୍ କରିବା ପାଇଁ ଯିବା ସିମଲା ତତେ ଟିକେ ଲଜ୍ଜା ଲାଗୁନି ବେଲଜ୍ଜା କୋଉଠି ଗଲା ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ସମ୍ପର୍କ ରହେ ମୁଁ ଚାଲିଲେ ଏଇଠି ଏଇ ପାଗଳଖାନା ଭିତରେ ତୁ ମୋ ଭିତରେ ସେଇ ସମ୍ପର୍କ ରଖିପାରିବି ଫଳରେ ଫଳରେ ମାନିଜା ରିତୁରାଣୀ ନହେଲେ ମାନିଜା ରିତୁରାଣୀ ଆରେ ମୁଁ ପର ନୁହଁ ମୁଁ ତମର ରଜବନ୍ଧୁ କିଏ କିଏ ମୁଁ ମୁଁ ରଜବନ୍ଧୁ ଭଲରେ ଭଲରେ ମୋ କଥା ମାନିଜା तुम एक कमरे में बंद हो देख और चाबी खो जाए देख सोचो कभी ऐसा हो तो क्या हो अरे मु तुम स्वामी तुम आशिक अरे तम प्रेमिक मु अरे
नथिला भाग्य रे हाय जिए मो पाई की ताकु मोर भाग्य कह कलु तू कही की इश्क तो ही तो इश्क तो ही तो इश्क तो ही तो तू ही तू पुणी काई दिलु लुहरे भिजे भिजा भिजा बोला करे रही चू भंगरु जा सबन रे हसुचु चाई परी साथे मोर चाली विश्वासहरा मती रे इश्क जीवन आई ना इश्क इश्क के बे भूली हुए ना इश्क देह को अलग करी हुए सीना रहे ना मन काबू पापा तमे कहीं व्यस्त होच माँ पर सांग घर रही से फेरी आसबेनि तमे एमती कांदिले केमती हबो Ha ha ha!
ସେଥିରେ ଅନ୍ୟ ନମ୍ବର କିଏ କ'ଣ ଅଛି? ହ୍ୟାଲୋ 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 ଆଦିତ୍ୟ ସାର୍, ହ୍ୟାଲୋ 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 କୁଆଡ଼େ ଗଲା ସେ? ଆରେ କୁଆଡ଼େ ଗଲା, ଦେଖ ତାକୁ, ଦେଖ ସେପଟେ ରିତୁରାଣୀ, ରିତୁରାଣୀ କୁଆଡ଼େ ଗଲା ସେ? ଆମେ କୁଆଡ଼େ ଗଲା ସେ? କୁଆଡ଼େ ଗଲା? ମାଟି ତଳେ ପଶିଗଲା ନା ଆକାଶରେ ଉଡ଼ିଗଲା? କୁଆଡ଼େ ଯିବ ମୁଁ ଦେଖିବି। ତମେ ଝିଅ ଏତେ ରାତିରେ ଏମିତି ଧାଉଁଥିଲ କାହିଁକି? ତୁମ ଭାଗ୍ୟ ଭଲ ଯେ ଲାଷ୍ଟ ମୋମେଣ୍ଟରେ ମୁଁ ବ୍ରେକ୍ ଆପ୍ଲାଏ କରିଦେଲି, ନହେଲେ କ'ଣ ଯେ ତୁମ ଅବସ୍ଥା ହେଇଥାନ୍ତା। ଯାହା ବି ହେଇଛି ତୁମେ ବ୍ୟସ୍ତ ହନି, ଆମେ ପୁରା ଅଛୁ। କିନ୍ତୁ ଏଯାଏଁ ତୁମେ ମୋ ପ୍ରଶ୍ନର ଉତ୍ତର ଦେଇନ ଝିଅ, ଏତେ ରାତିରେ ଏକୁଟିଆ ତୁମେ ଧାଉଁଥିଲ କାହିଁକି? ଅଙ୍କଲ, ଆପଣ ଗାଡ଼ି ଚଲାନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହୁଛି। ଅନ୍କେ ମୋ ସାଙ୍ଗରେ ଲୁଚଗାଳି ଖେଳୁଛି, ବ୍ରଜ ବନ୍ଧୁ ସାଙ୍ଗରେ, ଚିହ୍ନିନି ମୋତେ, କୋଉଠି ଲୁଚିବ ମୁଁ ବି ଦେଖିବି। ତାକୁ ଧରି ଯାଇ ତା ଡଙ୍କ ନମୁଡ଼ି ଦେଇଛି, ତାହେଲେ ମୋ ନାଁ ବି ବ୍ରଜ ବନ୍ଧୁ ନୁହଁ ରାଣ। ତାକୁ ଧରି ଯାଇ ତା ଡଙ୍କ ନମୁଡ଼ି ଦେଇଛି, ତାହେଲେ ମୋ ନାଁ ବି ବ୍ରଜ ବନ୍ଧୁ ନୁହଁ ରାଣ।
ବ୍ରଜ ଭାଇ ତାକୁ ଛାଡ଼, ତା ପଛରେ କାହିଁ ପଡ଼ିଛ? ମୋ କଥା ମାନ, ଏ ସହର ଛାଡ଼ି ଆମେ କିଛି ଦିନ ପାଇଁ ବାହାରକୁ ପଳେଇଯିବା। ଆଉ ଯଦି ରିତୁ ପୋଲିସ ଷ୍ଟେସନ ଆମ ନାଁରେ ଏଫଆଇଆର ଦେଇଦିଏ ତାହେଲେ ଆମର ୱାର୍ଡ ବାଜିବ। ଆମେ ଯା କୋଉ ପୋଲିସ ଫୋଲିସକୁ ଏ ବ୍ରଜବନ୍ଧୁ ଖାତିର କରିବେ। ମତେ ଚକମା ଦେଖି ଚାଲିଯାଇଛେ ମତେ। ଆରେ ମୋ ଭୋଗ ଭୋଗ ରହିଯାଇଛି, ତାକୁ ଛାଡ଼ିଦେବି ନାହିଁ, ଛାଡ଼ିବିନି, ଛାଡ଼ିବାର ପ୍ରଶ୍ନ ଉଠୁନି। ତାକୁ କୁଆଡ଼େ ଯିବ ଲୁଚି, କୁଆଡ଼େ ଯିବ ମୁଁ ବି ଦେଖିବି। ମୋ ସାଙ୍ଗେ ଲୁଚକାଳି ଓ ମାଇ ଗଡ୍, ତମେ ଝିଅ ଆଜି ରାତିରେ ଏତେ ବଡ ଟ୍ରମା ଦେଇ ଗତି କରିଛ। ଅଙ୍କଲ କାଇଣ୍ଡଲି ମତେ ମୋ ଘର ପାଖରେ ଡ୍ରପ୍ କରିଦିଅନ୍ତୁ ପ୍ଲିଜ, ମୋ ହାତ ଜଳୁଛି, ପ୍ଲିଜ ପ୍ଲିଜ ମୋ ଘର ପାଖରେ ମତେ ଡ୍ରପ୍ କରିଦିଅନ୍ତୁ ପ୍ଲିଜ। ଦେଖ ତମେ ଯାହା କହୁଛ ସତ କହୁଛ ତ? ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ମୁଁ ଯାହା ବି କହୁଛି ସତ କହୁଛି। ଦେଖନ୍ତୁ ମୁଁ ମୋ ସିନ୍ଦୁର ରାଣା କାହିଁକି କହୁଛି, ମୁଁ ଯାହା କହୁଛି ସତ କହୁଛି, ମତେ ପ୍ଲିଜ ପ୍ଲିଜ ସେଠିକି ଛାଡ଼ି ଦିଅନ୍ତୁ। ଏଇ ଶୁଣୁଛ, ଆଙ୍କୁ ନେଇକି ତାଙ୍କ ଘରେ ଛାଡ଼ି ଦବା। ଓକେ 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 ଥ୍ୟାଙ୍କ ୟୁ ଅଙ୍କଲ। ଏଇ ଚାଲ ଚାଲ ତାଙ୍କ ଝିଅଟାକୁ ନେଇକି ତାଙ୍କ ଘରେ ଛାଡ଼ି ଦବା। ଆଚ୍ଛା ଝିଅ, ବାଇ ଦ ୱେ ତମ ଘରଟା କୋଉଠି ରେ ମା? ଅଙ୍କଲ ଅଙ୍କଲ ଏଇଠୁ ସିଧା ଗଲେ, ସେଇଠୁ ଲେଫ୍ଟ କୁ ଗଲେ ଆପଣ ସେଇ ଯାଏ ଖାଲି ପହଞ୍ଚନ୍ତୁ, ତାପରେ ମୁଁ କହୁଛି ଆପଣଙ୍କୁ, ଚାଲନ୍ତୁ। ଓକେ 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 ଓକେ। ବ୍ରଜବନ୍ଧୁ ଯଦି ମୋତେ ଦେଖିଲି ତାହେଲେ ତା ସାଙ୍ଗରେ ପୁଣି ମୋତେ ନେଇଯିବ। ଖାଲି ସେତିକି ନୁହେଁ, ଏ ନିର୍ଦ୍ଦୋଷ ଅଙ୍କଲ ଆଣ୍ଟିଙ୍କୁ ବି ବହୁତ ହଇରାଣ କରିବ। ଆରେ କ'ଣ ହେଲା ଝିଅ, ଏତେ ଡରୁଛୁ କାହିଁକି? ନା ନା ଏଇଟା ଡରିବା ଟାଇମ୍ ନାହିଁ, ବରଂ କୁହନି ମୋତେ କିଛି ଗୋଟେ ଡିସିସନ ନେବାକୁ ପଡ଼ିବ। ହଁ ଝିଅ ତମେ କିଛି ଭୁଲ ଭାଲ କାମ କରୁନ ତ? ନାଇଁ ଅଙ୍କଲ, ମୁଁ ଯଦି ଭୁଲ କାମ କରିଥାନ୍ତି ମୋ ସିନ୍ଦୁର ରାଣ କେମିତି ଖାଇଥାନ୍ତି? ଥ୍ୟାଙ୍କ ୟୁ ଅଙ୍କଲ, ଥ୍ୟାଙ୍କ ୟୁ ଆଣ୍ଟି, ଥ୍ୟାଙ୍କ ୟୁ। ମିଷ୍ଟ୍ରିୟସ୍ ଗର୍ଲ